ଆମେରିକା ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଖବର ଆସିଛି। ରେକର୍ଡ ଭାଙ୍ଗି 43 ଦିନର ବ୍ରେକ୍ ପରେ ଆମେରିକୀୟ କଂଗ୍ରେସ ଶେଷରେ ଫଣ୍ଡିଂ ବିଲ୍ ପାସ୍ କରିଛି। ଟ୍ରମ୍ପ ଏବେ ଓଭାଲ ଅଫିସରେ ବିଲ୍ରେ ସ୍ୱାକ୍ଷର କରିବେ, ଯାହା ବିଭିନ୍ନ ସରକାରୀ ପରିଚାଳିତ କାର୍ଯ୍ୟକ୍ରମ ପାଇଁ ପାଣ୍ଠି ଯୋଗାଇବ। ଜୁଲାଇ 13 ତାରିଖରେ ହୋଇଥିବା ଏଏସ୍ଓ ପରୀକ୍ଷାକୁ ବାତିଲ କରାଯାଇଛି। ପୁଣି ସାନି ପରୀକ୍ଷା ଡିସେମ୍ବର 7ରେ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ ଉଲ୍ଲେଖ ଅଛି ଯେ ଜୁଲାଇ 13ରେ ହୋଇଥିବା ଲିଖିତ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଗୁରୁତର ସନ୍ଦେହ ପ୍ରକାଶ ପାଇଛି। ତେଣୁ ପରୀକ୍ଷାକୁ ବାତିଲ କରିଛନ୍ତି ହାଇକୋର୍ଟ ଏବଂ ଡିସେମ୍ବର 7ରେ ସାନି ଲିଖିତ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଐତିହାସିକ ବାଲିଯାତ୍ରା ପଡ଼ିଆରେ ବୁଧବାର ବିଳମ୍ବିତ ରାତିରେ ଏକ ଘଟଣା ଘଟିଛି। ରାତି ପ୍ରାୟ 11ଟା ବେଳେ ହାମର ଦୋଳିର ମୋଟର ପୋଡ଼ିଯିବାରୁ ଏହା ଅଧାରୁ ବନ୍ଦ ହୋଇଯାଇଥିଲା। ଫଳରେ ଦୋଳିରେ ଫସିଥିବା 8 ଜଣ ଲୋକ ପ୍ରାୟ 100 ଫୁଟ ଉଚ୍ଚରେ ଫସି ରହିଥିଲେ। ପ୍ରାୟ 1 ଘଣ୍ଟା ଧରି ଫସି ରହିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ସୋମବାର ସନ୍ଧ୍ୟାରେ ପୁରୁଣା ଦିଲ୍ଲୀ ଅଞ୍ଚଳରେ ଲାଲକିଲ୍ଲା ନିକଟରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଅତି କମ୍ରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଥିଲେ। ଏହି ବିସ୍ଫୋରଣ ପଛର ରହସ୍ୟ ଶେଷରେ DNA ପରୀକ୍ଷା ପରେ ଉନ୍ମୋଚିତ ହୋଇଛି। ତଦନ୍ତ ଏଜେନ୍ସିଗୁଡ଼ିକ ନିଶ୍ଚିତ କରିଛନ୍ତି ଯେ ଅପରାଧୀ ଥିଲେ କାଶ୍ମୀରର ଜଣେ ଡାକ୍ତର ଉମର ଉନ୍ ନବୀ, ଯିଏକି ବିସ୍ଫୋରଣରେ ମୃତ୍ୟୁବରଣ କରିଛନ୍ତି।